ଜାତୀୟ ଖାଦ୍ୟ ସୁରକ୍ଷାର ଟଙ୍କା ଖର୍ଚ୍ଚର ନିୟମ ପରିବର୍ତ୍ତନ। ଗରିବ ହିତାଧିକାରୀଙ୍କୁ ଦେବାକୁ ପଡ଼ିବ ନାହିଁ କୌଣସି ଅର୍ଥ। 30 ଟଙ୍କା ଚାଉଳରେ 2 ଟଙ୍କା ଦେଉଥିବା ରାଜ୍ୟ ସରକାରଙ୍କ ମୁଣ୍ଡରେ ପଡ଼ିଲା କି ଚଡ଼କ। 2 ଟଙ୍କା ଦେଇ 30 ଟଙ୍କା ଚାଉଳକୁ ନିଜ କହିବା ପ୍ରଚାରର ପଡ଼ିବ କି ପୂର୍ଣ୍ଣଛେଦ। ଡିସେମ୍ବର 23ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ନେଇଥିଲା ବଡ଼ ନିଷ୍ପତ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଥିବା 5 କେଜି ଚାଉଳକୁ ବର୍ଷକ ପାଇଁ ସମ୍ପୂର୍ଣ୍ଣ ମାଗଣା କରିଥିଲେ କେନ୍ଦ୍ର ସରକାର। ତେବେ ମୋଦିଙ୍କ ଏପରି ମାଷ୍ଟର ଷ୍ଟ୍ରୋକ୍ ଓଡ଼ିଶା ଭଳି କିଛି ରାଜ୍ୟର ଅକଲ ଗୁଡ଼ୁମ୍ କରିଦେଇଥିଲା। ଏପରିକି ବିଜେଡ଼ି ସରକାରଙ୍କ ଟଙ୍କିକିଆ ଚାଉଳର ଶ୍ରେୟ ରାଜନୀତିକୁ ବି ସବୁଦିନ ପାଇଁ ବନ୍ଦ କରିଦେଇଛି ମୋଦିଙ୍କ ନିଷ୍ପତ୍ତି, ଯାହା ବିଜେଡ଼ି ସରକାରର ମୁଣ୍ଡ ବ୍ୟଥା ବି ବଢ଼େଇ ଦେଇଛି। ନବୀନଙ୍କ ଟଙ୍କିକିଆ ଚାଉଳ ନାଁରେ ସୃଷ୍ଟି କରାଯାଇଥିବା ଭୋଟ୍ ବ୍ୟାଙ୍କକୁ ରଖିବା ପାଇଁ କରାଯାଉଛି ପ୍ରାଣମୂର୍ଚ୍ଛା ଉଦ୍ୟମ, ଯେଉଁଥିପାଇଁ ମୋଦିଙ୍କ ନିଷ୍ପତ୍ତିର 11 ଦିନ ପରେ SFSA ସ୍କିମ୍କୁ ନବୀନ ମାଗଣା କରିବାକୁ ବାଧ୍ୟ ହୋଇଥିବା କୁହାଯାଉଛି। ସବୁଠୁ ବଡ଼ କଥା ହେଉଛି ମୋଦିଙ୍କ ନିଷ୍ପତ୍ତି ପରେ ଓଡ଼ିଶାକୁ ହୋଇଥିବା 1200 କୋଟି ଫାଇଦାରେ ନୂଆ ଯୋଜନା କରି ଭୋଟ୍ ବ୍ୟାଙ୍କକୁ ସୁରକ୍ଷିତ କରିବା ପାଇଁ ବିଜେଡ଼ି ସରକାର ରଣନୀତି କରୁଥିବା ଚର୍ଚ୍ଚା ହେଉଛି। ତେବେ ବିରୋଧୀଙ୍କ ଅଭିଯୋଗ, ରାଜ୍ୟରେ ପ୍ରଚଳିତ ରାସନ କାର୍ଡରେ ହୋଇଛି ବ୍ୟାପକ ଦୁର୍ନୀତି। ଚାଉଳ ସେମାନେ କେତେବେଳେ ଦେଉଥିଲେ? ଟଙ୍କାକିଆ ଚାଉଳରେ ବି 27 ଟଙ୍କା କେନ୍ଦ୍ର ସରକାରର ଥିଲା। ଲୋକଙ୍କୁ କେନ୍ଦ୍ର ସରକାରର ଯୋଜନା ଗୁଡ଼ାକ ରାଜ୍ୟ ସରକାର କରୁଛନ୍ତି ବୋଲି ପ୍ରଚାର କରିକିରି ସେମାନେ କେବଳ ତାଙ୍କର ଶ୍ରେୟ ନେଉଥିଲେ। ଫ୍ରି ଦେଉଛି ଭାରତ ସରକାର, ମୋଦି ସରକାର, ଇଆଡ଼େ ଆଉ ଆଙ୍କୁ ଦେବାକୁ ପଡ଼ିବନି। ଇଏ କଟିଗଲେ ନବୀନ ବାବୁ ଯେଉଁ 22 ବର୍ଷ ହେଲା ଟଙ୍କିକିଆ ଚାଉଳରେ ଯାଉଥିଲେ, ଏଥର ସେ ଧରା ପଡ଼ିଗଲେ। ଏବେ ନଜର ପକାନ୍ତୁ ଟଙ୍କିକିଆ ଚାଉଳ ରାଜନୀତି କ'ଣ ଏବଂ ମୋଦିଙ୍କ ମାଗଣା ନିଷ୍ପତ୍ତି ଦ୍ୱାରା ଓଡ଼ିଶାକୁ କିପରି 1200 କୋଟିର ଫାଇଦା ହେବାକୁ ଯାଉଛି। ପୂର୍ବରୁ ଗରିବ ଲୋକଙ୍କୁ ମିଳୁଥିବା 30 ଟଙ୍କିଆ ଚାଉଳରୁ କେନ୍ଦ୍ର ସରକାର 27 ଟଙ୍କା ନିଜ ପକେଟ୍ରୁ ବହନ କରୁଥିବା ବେଳେ ଲୋକଙ୍କ ପାଇଁ 3 ଟଙ୍କା ଧାର୍ଯ୍ୟ ହୋଇଥିଲା। ତେବେ ସେହି 3 ଟଙ୍କାରୁ ରାଜ୍ୟ ସରକାର ମାତ୍ର 2 ଟଙ୍କା ବହନ କରି ଲୋକଙ୍କୁ 1 ଟଙ୍କାରେ ଚାଉଳ ବଣ୍ଟନ କରୁଥିଲେ, ଯାହାକୁ ନବୀନଙ୍କ ଟଙ୍କିକିଆ ଚାଉଳ ନାଁରେ ପ୍ରଚାର ପ୍ରସାର କରାଇ ଭୋଟ୍ ବ୍ୟାଙ୍କର ବଡ଼ ଫାଇଦା ନେଇ ଆସୁଥିଲା ବିଜେଡ଼ି। ତେବେ ମୋଦିଙ୍କ ମାଗଣା ନିଷ୍ପତ୍ତି ଏହାକୁ ସବୁଦିନ ପାଇଁ ବନ୍ଦ କରିଦେଇଛି। ସେହିପରି NFSA ସ୍କିମ୍ ସମ୍ପୂର୍ଣ୍ଣ ମାଗଣା ହୋଇଯିବା ପରେ ରାଜ୍ୟ ସରକାର ବହନ କରୁଥିବା 2 ଟଙ୍କା ବଞ୍ଚିଯିବା ଦ୍ୱାରା ରାଜ୍ୟ ରାଜକୋଷକୁ 1200 କୋଟିରୁ ଅଧିକ ଟଙ୍କାର ଫାଇଦା ହୋଇଛି। ଏସବୁ ଭିତରେ ବିରୋଧୀଙ୍କ ଅଭିଯୋଗ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କ'ଣ କହୁଛନ୍ତି ଶୁଣନ୍ତୁ। ଇଏ ହେଉଛି ସେବାର କଥା, ଇଏ ମାଇଲେଜ୍ ଫାଇଲେଜ୍ ନେବା ପାଇଁ ନୁହଁ, ଲୋକଙ୍କ ସେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ ଏ ସରକାର ଅଛି ଏବଂ କାର୍ଯ୍ୟକ୍ରମ କରୁଛି। ଏ ମାଇଲେଜ୍ ପାଇଁ ଆମ ସରକାର କେବେ ପ୍ରତିଯୋଗିତା କରେନି। 2018 ଅକ୍ଟୋବର ମାସରେ ଆରମ୍ଭ ହୋଇଥିଲା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ବା SFSA ସ୍କିମ୍। ପ୍ରଥମ ପର୍ଯ୍ୟାୟରେ 18,32,000 ହିତାଧିକାରୀଙ୍କୁ ସାମିଲ କରାଯାଇଥିବା ବେଳେ ପରେ ଆଉ 6,68,000 ହିତାଧିକାରୀଙ୍କୁ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଥିଲା। ମୋଟ 25 ଲକ୍ଷ ହିତାଧିକାରୀଙ୍କୁ ଏହି ଯୋଜନାରେ ଚାଉଳ ଯୋଗାଇବାକୁ ଘୋଷଣା କରିଥିଲେ ରାଜ୍ୟ ସରକାର। ଏପରିକି ହାଇକୋର୍ଟରେ ସରକାର ଦାଖଲ କରିଥିବା ସତ୍ୟପାଠ କହୁଛି 34,44,000 ହିତାଧିକାରୀଙ୍କୁ ସାମିଲ କରିବାକୁ ଟାର୍ଗେଟ୍ ରଖିଛନ୍ତି। ତେବେ ରାସନ କାର୍ଡ ସହ ଆଧାର ଲିଙ୍କ ବେଳେ 2 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଧରାପଡ଼ିବା ପରେ SFSA ସ୍କିମ୍ର ଗୁମର ଖୋଲିଥିଲା। ସେହିପରି 1,57,000 ଲୋକ ଏବେ ବି ଚାଉଳ ପାଇବା ପାଇଁ ଆବେଦନ କରି ଅପେକ୍ଷା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।